ଆସୁଛି କଣ ଏମିତି ସୋଦିଲେଣି ଠିକ ଠିକ ମାଉସୀ ନିଆଁ ଲଗେଇ ଦେଇଛନ୍ତି ନାଇଁ ମାଉସୀ ନିଆଁ ଲଗେଇନାହାନ୍ତି ମାଉସୀଙ୍କ ଦିହରେ କିଏ ନିଆଁ ଲଗେଇ ଦେଇଛି ନାଇଁ ମାନେ ମାଉସୀଙ୍କ ସହିତ ଏମିତି କରୁଛନ୍ତି ଯେ ମାଉସୀ ସତରେ ପୁରା ନିଆଁ ନିଆଁ ଲେଖା ହଉଛନ୍ତି ମାଉସୀ କିଅଣ ହେଲା ଭୋଟ ଦେଲା ବେଳେ କାହାକୁ ବୋଲି କହିଥିଲେ ଆମକେ ତମେ ଗରିବ ଦେଖି ଆମେ ସବୁ ସୁବିଧା କରମୁ ଆଉ ତମେ କିଛି ଚିନ୍ତା ନି କର କେନେ ପାଣି ନେଇ କେନେ ନଲ ନେଇ କେନେ ସବୁ ସୁବିଧା କରମୁ ଗରିବ ଏଇଟା ସୁବିଧା କଲେ କିଅଣ କହୁଛ ବା ସତେ କିଏ ତମର ଘର ଦ୍ୱାରା ସବୁ ଭାଙ୍ଗି ପକେଇଲେ ତମର ଜିନିଷ ବାନ୍ଧି କୁଆଡ଼େ ଗଲା ଏଇଲୁ କିନ୍ତି ପଡିଛି ରାସ୍ତାରେ ଦେଖୁନ ଏ ପ୍ରଭୁ ଆଙ୍କେ କିଅଣ ଟାଇମ ଦେଇନଥିଲି ମାନେ ଏମାନେ ବଡ଼ ଦୁଷ୍ଟ ନକ ଆଇ ଆଏ ମାଉସୀ ତମେ ଏତେ ଗୁରାଳି ଛାଡ଼ୁଛ ଯେ ତମେ କିଅଣ ପାଇଁ ସରକାରୀ ଜାଗାରେ ଘର କରିକି ଟେମ୍ପରାରୀ ଘର ରହୁଛ ତମକୁ କିଅଣ କିଏ କହିଥିଲା ସେଇଠି ଘର କର ରହିବା ପାଇଁ ଓ ମାଉସୀ ତମେ ତ ଏଡ଼େ ବୟସ୍କ ଲୋକ ହେଲଣି ତମେ ଏଠି କହିଲ ତମେ କିଅଣ ପାଇଁ କି ସରକାରୀ ଜାଗାରେ ଘର କରିକି ରହୁଛ ଆମେ ରହିକରି ଆଜ୍ଞା 70 ବର୍ଷ ବି ହେଲାନ ସେନେ ଆସିକରି ରହିଛୁ ଆମର ଶାଶ ଶ୍ୱଶୁର ସେନେ ମରିଗଲେ ଆମେ ଇଆଦେ ବୁଢ଼ୀ ହେଲୁ ଇଆଦେ ନାତି ପୁଥି ଦେଖଲୁ ହଜୁର ସେନ୍ ସେ ଜାଗାକେ ଆମକେ ପାଟା ମିଳୁ ନାହିଁ କି ଜାଗାର କିଛି ଗଣିତା ନାହିଁ କିଛୁ ନାହିଁ କହୁଛ ବା ଆରେ ଆମର ସେ ଯେଉଁ ସବୁ ବଡ଼ ବଡ଼ ସବୁ ସହରରେ ମାତ୍ର ଯେଉଁ ଘର ଗୁରା କିଣୁ ବି ଚତି 100 ବର୍ଷ ଏଗ୍ରିମେଣ୍ଟ ମାତ୍ର କିଣିବା ପାଇଁ 100 ବର୍ଷ ଏଗ୍ରିମେଣ୍ଟ କିନ୍ତୁ ଯଦି ଯଦି ଘରେ 70 ବର୍ଷ ହେଲାଣି ଜାଗାରେ ହେଲାଣି ଆଜି ପର୍ଯ୍ୟନ୍ତ ତାଙ୍କୁ ପଟା ଫଟା ମିଳୁନି ନାଇଁ ବା ମିଳିଛି ନା କିଅଣ ଏଇଠି ବା ଦେଖୁନ ସମସ୍ତେ ଛିଡ଼ା ହେଇକି କିଅଣ ଗୋଟେ କାଗଜ ପଟା ଦେଖାଉଛନ୍ତି ଭାଇନା ଏରା ସବୁ ତମକୁ ପଟା ଫଟା ମିଳିଛି ନା ମିଳିନି ବା ତମକୁ ଏମିତି ଘରକୁ ତଡ଼ି ଦଉଛନ୍ତି ତମକୁ କହିଥିଲେ ନା କହିନଥିଲେ କିଛି ନ କହିବାର ସଡନପୁର ଏଇଟା ଭାଙ୍ଗା ଭୁଙ୍ଗି ଚାଲିଛି ଯେ ଏଇ ପରିବାର କେନକେ ଯିବେ ବୋଲେ ଯେନ୍ ଇଲେକ୍ସନ୍ ବେଲେ ଲୋକେ ଭୋଟ ଦେଇ ନା ଜିତେଇଛନ୍ ଇମିନେ ଏକ ଥର ଲାଗି ଇନେ ଠିଆ ନେଇ ହେବାର କିଛି ଗୋଟେ ସୁବିଧା ନେଇ ଏ ପରିବାର କେନକେ ଯିବେ ହେ ଗୋଟେ ଦିନ ଆଗରୁ ଲୋକ ଗୋଟେ ଦିନ ଆଗରୁ ଦୀପାବଳି ବି ଯଦି ପହଞ୍ଚିଯିବ ଲୋକ ବାଉଳି ହେଇଯିବେ ଘର କେମିତି ଜାଡ଼ିବେ ଆରେ ତୁମେ ଘର ଖାଲି କେମିତି କରିଥାନ୍ତ ହେ ଭଗବାନ ଏ ପୋଲିସ ଆଜ୍ଞାଙ୍କୁ ଜାଣିକି ଆଙ୍କେ ଧରିକି ଆଇଛନ୍ତି ଯଦି କିଛି ମାଡ ଗୋଳ ନାଗିବ ଆଗେ ଝିକିକି ନେଇକି ଥାନାରେ ପୁରେଇଦେବେ ମୁଁ ଟିକେ ଖୋଜେ ସେ ସାରଙ୍କୁ ଆଜ୍ଞା ନାଇଁ ନାଇଁ ସେ ସାରଙ୍କ ପାଖକୁ ପଛରେ ଯିବି ଏଇ ସାର ଗୋଟେ କ'ଣ କହିଲେଣି ଜିଲ୍ଲା ପ୍ରଶାସନ ଏମାନଙ୍କର ମାନବିକତା ନାହିଁ ନିର୍ବାଚିତ ପ୍ରତିନିଧି ଏମାନଙ୍କର ବି ମାନବିକତା ନାହିଁ ଭୀଷଣ ଖରା ଟିଟଲାଗଡ଼ ଖରାଟା ସାରା ବିଶ୍ୱରେ ତାର ପରିଚୟ ସୃଷ୍ଟି କରିଛି ଏଇ ଖରା ସମୟରେ ଉଚ୍ଛେଦ ନିନ୍ଦନୀୟ ମୁଁ ଗରିବ ସେନା ଦୃଢ଼ତାର ସହିତ ନିନ୍ଦା କରୁଛି ଏବଂ ଉପଜିଲ୍ଲାପାଳ ସାର୍ ଜିଲ୍ଲାପାଳ ସାର୍ ଏବଂ ଲୋକପ୍ରତିନିଧିମାନଙ୍କୁ ମଧ୍ୟ ଆମେ ଦାବି କରିଥିଲୁ ଯେ ଖରା ସମୟରେ ଏମାନଙ୍କୁ ଉଚ୍ଛେଦ କରାନଯାଉ ଆଉ ଯଦି ଉଚ୍ଛେଦ କରାଯାଉଛି ସେମାନଙ୍କୁ ପ୍ରଥମ ଥଇଥାନ କରାଯାଉ କୌଣସି କଥାକୁ ସେମାନେ କର୍ଣ୍ଣପାତ କଲେ ନାହିଁ ଆଜ୍ଞା ଇଏ ହେଉଛି ଟିଟଲାଗଡ଼ର ହାଟପଦାର 15 ନମ୍ବର ୱାର୍ଡ଼ ଆଉ ଆଙ୍କେ ସମସ୍ତେ ଯାଇଥିଲେ ବଡ଼ ଆଜ୍ଞାଙ୍କ ପାଖକୁ ଗୁହାରି ଜଣେଇବାକୁ ଯେ ଆମକୁ ପଟ୍ଟା ଦିଅନ୍ତୁ ଦେଖୁନାହାନ୍ତି ବଡ଼ ଆଜ୍ଞାଙ୍କ ପାଖରେ ସମସ୍ତେ ଅଫିସ ଭିତରେ ଅଛନ୍ତି ଆଉ ବଡ଼ ଆଜ୍ଞା ତାଙ୍କୁ କ'ଣ କହିଲେ ମା ଗଙ୍ଗେଇକୁ ଜଣା କିନ୍ତୁ ଏମାନେ ଆସିକି ଘର ଦ୍ୱାରା ଭାଙ୍ଗି ପକେଇଲେଣି ମୁଁ ଟିକେ ସାର୍ଙ୍କୁ ପଚାରେ ସାର୍ ଏଇ ଯେଉଁ ଖରା ତରରେ ଲୋକମାନେ ଗୋଟେ ଦିନ ନୋଟିସ୍ ଦେଇକି ଏମିତି କାଢ଼ିଦେବାର କାରଣ ଜାଗା ଆଇଡେଣ୍ଟିଫାଇ ହେଇଥିଲା କଲ୍ୟାଣ ମଣ୍ଡପ ପାଇଁ ଅଲରେଡ଼ି ଆରାଉଣ୍ଡ 4 କ୍ରୋର୍ ରୁପିସ୍ର ବଜେଟ୍ ମଧ୍ୟ ଅଛି ଆଉ 20 ଜଣଙ୍କୁ ନୋଟିସ୍ ହେଲା 20 ଜଣଙ୍କ ଭିତରୁ 20 ଜଣ ଦୋକାନୀ ଥିଲେ ଆଉ 20 ଜଣଙ୍କର ଘର ଥିଲା ଆଚ୍ଛା ଆଚ୍ଛା ଆପଣ ଯେଉଁ କଲ୍ୟାଣ ମଣ୍ଡପ ବନେଇବେ କଲ୍ୟାଣ ମଣ୍ଡପ କଲ୍ୟାଣରୁ ଜଣାପଡ଼ୁଛି କଲ୍ୟାଣ ହେତେ କରିଥିବେ ଇଏ କି ପ୍ରକାର କଲ୍ୟାଣ ଆପଣ ଗରିବ ଗୁରୁ ବା ଝିଅ ବୋହୂମାନଙ୍କର କଲ୍ୟାଣ ଯୋଗୁଁ ଏ ଯେଉଁ ଗରିବ ଗୋରୁ ବା ଝିଅମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଯେଉଁ ତଣ୍ଟିଆ ମାରି ଘରୁ ବାହାର କରିଦେଇଛନ୍ତି ହଉ ଯଦି ବାହାର କଲେ ଆଜ୍ଞା ଥଇଥାନ କରିଥାନ୍ତେ ଗୋଟେ ଜାଗାଟେ ଦେଇଥାନ୍ତେ କି ଆଜିକାଲି ସବୁ ଯେଉଁ ସରକାର ଯେଉଁ ଘର ଫର ସବୁ ଦଉଛନ୍ତି କି ଆମେ ଏଇ ବସ୍ତିଟା ଭାଙ୍ଗିଦେଲୁ ତାଙ୍କେ ସେଇଠି ଘର ଦେଲୁ କି ବସ୍ତିଟା ଭାଙ୍ଗିଦେଲୁ ତମକୁ ସେଇଠି ଜାଗାଟା ଦେଲୁ କି ବସ୍ତିଟା ଅଛି 70 ବର୍ଷ 60 ବର୍ଷ ହେଲାଣି ତମକୁ ଜାଗା ପଟା ଦେଲୁ ମନ ଇଚ୍ଛା ସବୁ ଏମିତି କରିଦେଉଛ ସାଙ୍ଗେ ମଣିଷ ନୁହେଁ ନା କିଅଣ କୁଆଡ଼େ ଯିବେ ତାଙ୍କେ ଏବେ ଯୋଗ୍ୟ ବିବେଚିତ ହେବେ ଘରଟିଏ ପାଇବା ଲାଗି କିମ୍ବା ଆମର LRCରେ ଯୋଗ୍ୟ ବିବେଚିତ ହେବେ ସେମାନଙ୍କୁ ଆମେ ସେଠି ଥଇଥାନ କରିବାର ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବୁ ସାର୍ ସାର୍ ମୋର ଜମା ମୁଣ୍ଡ ଟିଣ କରନ୍ତୁନି ଏ ଯୋଉ ଯୋଗ୍ୟ ହିତାଧିକାରୀ ଶୁଣି ଶୁଣି ମୋ ମୁଣ୍ଡ ଟିଣ ସେ କାଳିଆ ଯୋଜନାଠୁ ଆରମ୍ଭ କରିବି ଯେ ଏଇନା ଏପର୍ଯ୍ୟନ୍ତ ବି ସରିବନି କିଏ କେତେ ଯୋଗ୍ୟ ଆଉ କେମିତି ଯୋଗ୍ୟ ଆପଣଙ୍କ ଅନୁସାରେ ହେଇଯାନ୍ତି ସେଇଟା ମୋଠୁ ଅଧିକା ଆଉ କେହି ଜାଣିନାହାନ୍ତି ଯୋଗ୍ୟ ବିବେଚିତ ହେବେ ଘରଟିଏ ପାଇବା ଲାଗି କିମ୍ବା ଆମର LRCରେ ଯୋଗ୍ୟ ବିବେଚିତ ହେବେ ସେମାନଙ୍କୁ ଆମେ ସେଠି ଥଇଥାନ କରିବାର ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବୁ ମୁଁ କିଅଣ
ଜକ ଜକ ଦଉଛି ଗରିବ ଲୋକମାନେ ବୋଲି ଭାଙ୍ଗି ଦଉଛ। ଦେଖିବା ଗୋଟେ କୋଉ ବଡ଼ ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ସେଇଠି ଥାଆନ୍ତା, କିମି ତମେ କଲ୍ୟାଣ ଯୋଜନା ସେଠି କରିଥାନ୍ତ, ସିଏ ତମକୁ ଏମିତି କଲ୍ୟାଣ ଏମିତି କରିଦେଇଥାନ୍ତ, ତମେ ସିଧା ସିଧା ପଳେଇଥାନ୍ତ। ହଉ ଆଜ୍ଞା, ଠିକ୍ ଅଛି ଆଜ୍ଞା, ମୁଁ ବି ଆପଣଙ୍କୁ ସପୋର୍ଟ କରୁଛି। ଆପଣ ଭାଙ୍ଗିଗଲା ଠିକ୍, ସରକାରୀ ଜମି କେହି ମାଡ଼ି ବସି ନେଇପାରିବେନି, କିନ୍ତୁ ଆଜ୍ଞା 60-70 ବର୍ଷ ହେଲାଣି ଫ୍ୟାମିଲି ଧରିକି ଆଜ୍ଞା ସେଠି ପିଲା ଛୁଆକୁ ଧରିକି ରହିଛନ୍ତି, ତାଙ୍କେ ଟିକେ ଟାଇମ୍ ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ତାଙ୍କେ ତ ପଟ୍ଟା ଦେଇପାରିଲେନି, ଗୋଟେ ଦିନ ୱାର୍ଣ୍ଣିଂ ଦେଇକି ତାଙ୍କେ ଘର ଭାଙ୍ଗିଦେଲେ। କେଉଁଠି ଟିକେ ରହିବାର ସୁବିଧା କରନ୍ତୁ, ନହେଲେ ଅଲଗା ଜାଗାରେ କେଉଁଠୁ ପଟ୍ଟା ଟିକେ ଦିଅନ୍ତୁ। ଖାଲି ଭାଙ୍ଗିଦେବେ ଭାଙ୍ଗିଦେବେ ଭାଙ୍ଗିଦେବେ, କେଉଁଦିନ ନିଜେ ଭାଙ୍ଗିଯିବେ, ଗର୍ବ ରହିବନି।